ରାଜ୍ୟରେ ବଜ୍ରପାତରେ 10 ଜଣଙ୍କର ମୃତ୍ୟୁ, 3 ଜଣ ଗୁରୁତର ଆହତ। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। ଗତକାଲି ରାଜ୍ୟର 6ଟି ଜିଲ୍ଲାରେ ଭୀଷଣ ବଜ୍ରପାତ ହୋଇଥିଲା ଏବଂ ମୃତକଙ୍କ ମଧ୍ୟରେ ସର୍ବାଧିକ ଖୋର୍ଦ୍ଧାରୁ 4 ଜଣ ଅଛନ୍ତି ଏବଂ ବଲାଙ୍ଗୀରରୁ 2 ଜଣ, ଅନୁଗୁଳରୁ ଜଣେ, ବୌଦ୍ଧରୁ ଜଣେ, ଜଗତସିଂହପୁର ଢେଙ୍କାନାଳରୁ ଜଣେ ଲେଖାଏଁ ଅଛନ୍ତି। ଖୋର୍ଦ୍ଧାରୁ 2 ଜଣ ଆହତ ମଧ୍ୟ ହୋଇଛନ୍ତି ଏବଂ ଆଗକୁ ଯେହେତୁ ବର୍ଷା ରହିଛି ତେଣୁକରି ଆଲର୍ଟ ମଧ୍ୟ କରିଛନ୍ତି ପାଣିପାଗ ବିଭାଗ ତରଫରୁ। କାରଣ ଯେଉଁ ବିଗତ 2 ଦିନରେ ଆମେ ଚିତ୍ର ଦେଖିଛେ ଲଗାତାର ବର୍ଷା ସହିତ ବଜ୍ରପାତ, ବିଜୁଳି ଘଡ଼ଘଡ଼ି ହୋଇଛି ଯେଉଁଥିରେ କି 10 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। 14ଟି ଜିଲ୍ଲା ପାଇଁ ପ୍ରବଳ ବର୍ଷା ସୂଚନା ରହିଛି। 24ଟି ଜିଲ୍ଲାକୁ ବଜ୍ରପାତ ସତର୍କତା ଜାରି କରାଯାଇଛି। ବଜ୍ରପାତ ବେଳେ ବାହାରକୁ ନ ବାହାରିବାକୁ କୁହାଯାଇଛି 48 ଘଣ୍ଟା ଯାଏ। ବଙ୍ଗୋପସାଗର ମଧ୍ୟ ଯେହେତୁ ଆଗକୁ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି ତେଣୁ ଆଜିଠୁ ରାଜ୍ୟରେ ବିସ୍ତୃତି ବଢ଼ିବ ବର୍ଷାର। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛନ୍ତି କାମରାଜ ଦ୍ୱିବେଦୀ। ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି କାମରାଜ। ଯଦି ବଜ୍ରପାତ କଥା କହିବା, ବିଗତ 2 ଦିନ ବର୍ଷାରେ ଯେଉଁ ବଜ୍ରପାତ ରହିଛି, ଆହୁରି କହିପାରିବା ଯେଉଁ ଆଜି ଏବଂ ଆସନ୍ତା ଆଗାମୀ ସମୟରେ ଯେଉଁ ବର୍ଷା ହେବ ସେଥିରେ ମଧ୍ୟ 24ଟି ଜିଲ୍ଲାକୁ ବଜ୍ରପାତ ସତର୍କତା ଜାରି କରାଯାଇଛି ପାଣିପାଗ ବିଭାଗରୁ। ଦେଖନ୍ତୁ ଆପଣ ଯଦି ଦେଖିବେ ଯେ ଗତ 2 ଦିନ ଧରି ଆମେ ଦେଖୁଛନ୍ତି ଯେ ଭୟଙ୍କର ବଜ୍ରପାତ ହେଉଛି। ଭୁବନେଶ୍ୱର ଯଦି କଥା କହିବା ସେଠି ମଧ୍ୟ ଭୟଙ୍କର ବଜ୍ରପାତ ହେଇଛି। ଖୋର୍ଦ୍ଧାରେ 4 ଜଣଙ୍କର ମୃତ୍ୟୁ ହେଇଛି ଏବଂ ସାରା ରାଜ୍ୟରେ ଆପଣ ଯଦି ଦେଖିବେ 24 ଘଣ୍ଟାରେ 25,000 ବଜ୍ରପାତ ହୋଇଛି। ଏବଂ ଆଜିର ଯଦି କଥା କହିବା ପାଣିପାଗ ବିଭାଗ ତରଫରୁ 24ଟି ଜିଲ୍ଲାକୁ ବଜ୍ରପାତ ନେଇ ୟେଲୋ ଆଲର୍ଟ କରାଯାଇଛି, ଯେଉଁଥିରୁ 14ଟି ଜିଲ୍ଲାରେ ବଜ୍ରପାତ ସହିତ ପ୍ରବଳ ବର୍ଷା ମଧ୍ୟ ଅଛି। ଏବଂ ଏଇ ଯୋଉ ବଜ୍ରପାତ କଥା ଆମେ କହୁଛନ୍ତି, ପ୍ରାୟତଃ ବର୍ଷା ଦିନରେ ଏଭଳି ବଜ୍ରପାତ ଦେଖିବାକୁ ମିଳେ ନାହିଁ, କିନ୍ତୁ ଆପଣ ଯଦି ଦେଖିବେ ଗତ କିଛି ଦିନ ଧରି ଭୟଙ୍କର ଭାବରେ ବଜ୍ରପାତ ହେଉଛି। ଗତ 24 ଘଣ୍ଟାରେ ରାଜ୍ୟରେ 10 ଜଣଙ୍କର ମୃତ୍ୟୁ ହୋଇଛି ବଜ୍ରପାତରେ। ଏବଂ ଆଜି ମଧ୍ୟ କହିବା ଯେ ବଜ୍ରପାତର ଆଶଙ୍କା ରହିଛି ଏବଂ ସମସ୍ତଙ୍କୁ କୁହାଯାଇଛି ଯେ ସତର୍କତାର ସହିତ ରୁହନ୍ତୁ, ଯେତେ ସମ୍ଭବ ଘରୁ ବାହାରନ୍ତୁ ନାହିଁ। ଏବଂ ଆମେ ଆଜି ଯଦି ପାଣିପାଗ ବିଭାଗ, କେବଳ ଆଜି ନୁହେଁ କାଲି ପାଇଁ ମଧ୍ୟ କିଛି ଜିଲ୍ଲାରେ ବଜ୍ରପାତର ଆଲର୍ଟ କରାଯାଇଛି। କିନ୍ତୁ ଖୁସିର ବିଷୟ, ବର୍ଷା ନଥିଲା ଅଗଷ୍ଟ ମାସରେ। ଏବେ ଯୋଉ ଲଘୁଚାପ ହବ, ଯାହା କୁହାଯାଏ ଯେ 5 ତାରିଖ ବେଳକୁ ବଙ୍ଗୋପସାଗର ଭିତରେ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଯଦି ସେଭଳି ହୁଏ ତେବେ ବର୍ଷା ଯୋଉ କହୁଛନ୍ତି, ରାଜ୍ୟରୁ ଯୋଉ ନିଅଣ୍ଟିଆ ବର୍ଷା ଥିଲା ତାହା କିଛି ମାତ୍ରାରେ ଭରଣା ହୋଇପାରିବ। ବିଶେଷ କରି ଆଜିଠୁ ହିଁ ଆପଣ ଦେଖିବେ ଯେ ବର୍ଷାର ପରିମାଣ ସାରା ରାଜ୍ୟରେ ବଢ଼ିବ, ବର୍ଷାର ବିସ୍ତୃତି ବଢ଼ିବ ଏବଂ ବର୍ଷାର ଯୋଉ ଅଛି ପ୍ରବଳ ବର୍ଷା ଏବଂ କିଛି ଜାଗାରେ ଅତି ପ୍ରବଳ ବର୍ଷା ଆମେ କହୁଛନ୍ତି ତାହା ମଧ୍ୟ ବଢ଼ିପାରେ। ନିଶ୍ଚିତ ଭାବରେ ପ୍ରବଳ ବର୍ଷା ହେବ, ବିସ୍ତୃତ ବର୍ଷା ହେବ ଏବଂ ଆମେ ଦେଖିଛେ ମଧ୍ୟ କାମରାଜ, ବିଗତ କିଛି ଦିନ ଭିତରେ ଅଗଷ୍ଟ ମାସରେ ବିଲକୁଲ ବର୍ଷା ଦେଖିବାକୁ ମିଳିନଥିଲା, ଯାହା ଚିନ୍ତାର କାରଣ ମଧ୍ୟ ସାଜିଥିଲା। ପାଣିପାଗ ବିଭାଗ କ'ଣ କହୁଛନ୍ତି, ଏଇ ଯୋଉ ବର୍ଷା ହେଉଛି କେତେଦିନ ଆଉ ଜାରି ରହିବ? ଦେଖନ୍ତୁ ବର୍ଷା ତ, ଯଦି ଲଘୁଚାପ ବର୍ଷା କଥା କହିବା ବା ଘୂର୍ଣ୍ଣିବଳୟ ବର୍ଷା କଥା କହିବା ତେବେ ଆଜିଠୁ ହିଁ ଆରମ୍ଭ ହବ। ଆଜିଠୁ ବର୍ଷା ପରିମାଣ ବଢ଼ିବ, ବିଶେଷ କରି ଆଜି ଓ କାଲି କହିବା, ଆଜି ଓ କାଲି ପ୍ରବଳ ବର୍ଷା ହେବ ଏବଂ ତାପରେ ମଧ୍ୟ ବର୍ଷା ଜାରି ରହିବ। ତେବେ ଆଗକୁ କଣ କହି ହବନି ବର୍ତ୍ତମାନ ଠାରୁ, କିନ୍ତୁ ଯାହା ସମ୍ଭାବନା ରହିଛି ଯେ ସେପ୍ଟେମ୍ବର ମାସରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି ସାରା ରାଜ୍ୟରେ। କିନ୍ତୁ ବର୍ତ୍ତମାନ ଯଦି କହିବା ବର୍ଷାରୁ ଏବେ ନିସ୍ତାର ନାହିଁ, ଖୁସି ଖବର ଯେ ଏବେ ବର୍ଷା ହବ ଏବଂ ଆଜିଠୁ ହିଁ ବର୍ଷାର ପରିମାଣ ବଢ଼ିବ ଏବଂ କାଲି ପହରଦିନ 2-3 ଦିନ ଯାଏ ବର୍ଷା ରାଜ୍ୟରେ ଲାଗି ରହିବ ବିଭିନ୍ନ ଜିଲ୍ଲାରେ। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ତେବେ ଆସନ୍ତା 24 ଘଣ୍ଟା ଯାଏ ବର୍ଷା ଯେହେତୁ ଜାରି ରହିବ ପାଇଁ ବିଶେଷ କରି ବଜ୍ରପାତର ସତର୍କତା ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ଏବଂ ଏହି ସମୟରେ ଘରୁ ବାହାରିବାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଚନ୍ଦ୍ରପୃଷ୍ଠରେ ସ୍ଲିପ୍